ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଭାଉଜ ନଣନ୍ଦ ଯୋଡ଼ିରେ କ'ଣ ବନା ହେଉଛି? ଆଜି ବନା ହେଉଛି ନ୍ୟୁ ରେସିପି ଲେଫ୍ଟ ଓଭର ରୁଟିରେ। କାଲି ରାତିରେ ବହୁତ ସାରା ରୁଟି ବଳି ଯାଇଥିଲା। ସେଇ ରୁଟିକୁ ଆଜି ଭାଉଜ କ'ଣ ବନେଇବ ଭାବି ଆଜି ଗୋଟେ ନ୍ୟୁ ରେସିପି ଟ୍ରାଏ କରିନେଲେ। ଚାଲନ୍ତୁ ଦେଖିନେବା। ଗୋଟେ କଢ଼େଇରେ ଏମିତି ତେଲ ନିଅନ୍ତୁ। ତେଲରେ ଆପଣ ଜିରା ପକାଇ ଦିଅନ୍ତୁ। ଜିରା ଏମିତି ହାଲକା ଭାଜି ହେଇଗଲା ପରେ ତାକୁ ସେଠି ଅଦା, ରସୁଣ, କଞ୍ଚା ଲଙ୍କା ଛେଚା ଟିକେ ପକାଇ ଦିଅନ୍ତୁ। ହାଲକା ଭାଜି ହେଇଗଲା ପରେ ସେଥିରେ ଆମେ କଟା ହେଇଥିବା ପିଆଜ ଏମିତି ପକାଇ ଦିଅନ୍ତୁ। କଟା ହେବା ପିଆଜ ଏମିତି ଭାଜି ହେଇଗଲା ପରେ ସେଥିରେ ଟିକେ ହେଙ୍ଗୁ ପକାଇ ଦିଅନ୍ତୁ ସେଥିରେ। ତାପରେ ଏମିତି ହାଲକା କଷି ଦିଅନ୍ତୁ ପିଆଜ ଯେମିତି ଯେତେ ଯାଏଁ ସେ ବ୍ରାଉନିସ୍ ନ ହେଇଛି। ତାପରେ ଆମେ ବ୍ରାଉନିସ୍ ହେବା ପାଇଁ, ଜଲ୍ଦି ସିଝିବା ପାଇଁ ସେଥିରେ ଆମେ ଟିକେ ଲୁଣ ପକାଇ ନେବା। ତାପରେ ଆମେ କଟା ହେଇଥିବା ଟମାଟୋକୁ ପକାଇ ନେବା। ଟମାଟୋ ହାଲକା ସିଝି ହେଇଗଲା ପରେ ସେଥିରେ ହଳଦୀ ହଳଦୀ ପକାଇ ଦେଇକି ଏମିତି ହାଲକା ତାକୁ ଭାଜି ଦିଅନ୍ତୁ। ସେଥିରେ ଆମେ ଯେଉଁ ମ୍ୟାଗି ମସଲା, ଆମ ଘରେ ସମସ୍ତଙ୍କ ଘରେ ଆଭେଲେବଲ୍ ଥାଏ, ଏମିତି ଗୋଟେ ମ୍ୟାଗି ମସଲା ପ୍ୟାକେଟ୍କୁ ଆପଣ ତାକୁ ପକାଇ ଦିଅନ୍ତୁ। ସେଥିରେ ଆମେ କସ୍ତୁରୀ ମେଥି ଟିକେ କ୍ରସ୍ କରି ପକାଇ ଦିଅନ୍ତୁ, ଯାହାଫଳରେ ତା'ର ଟେଷ୍ଟଟା ଟିକେ ବହୁତ ବଢ଼ିଯାଏ। ଚାଲନ୍ତୁ, କଷି ହେଇଗଲାଣି ସବୁ ଜିନିଷ। ସେଥିରେ ଆମେ ଯେଉଁ ଆଳୁକୁ ଆମେ ସିଝେଇ ରଖିଥିଲେ, ସେ ଆଳୁ ସିଝାକୁ ଏମିତି ସ୍ମାସ୍ କରିକି ତାପରେ ଆମେ ତା କଷି ହୋଇଥିବା ମସଲା ଉପରେ ପକାଇ ଦିଅନ୍ତୁ। ଆଳୁଟା କଷି ହେଇଗଲାଣି, ଚାଲନ୍ତୁ ଦେଖିନେବା। ଏବେ ଆମର ଆଳୁ ମସଲା ପ୍ରିପେୟାର ହେଇଗଲାଣି। ଚାଲନ୍ତୁ, ଆକୁ ତାକୁ କାଢ଼ିକି ଆମେ ଟିକେ ଥଣ୍ଡା ଜାଗାରେ ତାକୁ ରଖିଦେବା। ଚାଲନ୍ତୁ, ଏବେ ଆମେ ବେଟରଟା ପ୍ରିପେୟାର କରିବା। 2 ସ୍ପୁନ୍ ଆପଣ ମଇଦା ନିଅନ୍ତୁ, ଯେତିକି ଆପଣ ଠିକ୍ ଲାଗୁଛି। ସେଥିରେ ଆମେ ଲୁଣ ପକାଇ ନେବା। ଲୁଣ ପକାଇ ଦେଲା ପରେ ତାକୁ ପାଣି ଦେଇ ଏମିତି ହାଲକା ବେଟରଟା ବନେଇ ଦିଅନ୍ତୁ, ଯେମିତିକି ଆମେ ରୁଟିଟା ରୋଲ୍ କଲା ବେଳକୁ ତାକୁ ଆମେ ଟିକେ ବାଇଣ୍ଡିଙ୍ଗ କରିପାରିବା। ଠିକ୍ ଅଛି। ତାପରେ ଚାଲନ୍ତୁ, ତେଲ ଗରମ କରିବା ପାଇଁ କଡ଼େଇ ରଖିଦିଅନ୍ତୁ। ଏବେ ଚାଲନ୍ତୁ ପ୍ରିପେୟାର କରିବା ରୁଟିର। ରୁଟିରେ ଏମିତି ଆଳୁ ମସଲାଟା ପୁର ଦେଇକି ଏମିତି ସେପ୍ ଦିଅନ୍ତୁ ଗୋଟେ। ଆପଣଙ୍କୁ ଯେଉଁ ସେପ୍ ଭଲ ଲାଗୁଛି, ଆପଣ ସେଇ ସେପ୍ ଦେଇପାରିବେ। କିନ୍ତୁ ଭାଉଜ ଏଇଠି ଏମିତି ହାତରେ ହାଲକା ଗୋଟେ ଗୋଲ କରିକି, ଟିକେ ଚେପ୍ଟା କରି, ତାକୁ ଏମିତି କ୍ରସ୍ ପକେଇକି, ତାକୁ ଏମିତି ରାଉଣ୍ଡ ରାଉଣ୍ଡ ସେପ୍ ଦେଇକି, ଏବେ ଯେଉଁ ଆମେ ମଇଦାର ବେଟରଟା ବନେଇଛନ୍ତି, ମଇଦାକୁ ଏମିତି ହାଲକା ଦିଅନ୍ତୁ, କାହିଁକିନା ସେ ଟିକେ ଭଲରେ ଚିପକି ହେଇଯିବ, ଟିକେ ଜଏଣ୍ଟ ହେଇକି ରହିବ। ଏବେ ଜଏଣ୍ଟ ହେଲା ପରେ ତାକୁ ଏମିତି ହାଲକା ଦେଇକି ତାକୁ ଏମିତି ତାକୁ ଫୋଲ୍ଡ କରିଦିଅନ୍ତୁ। ଫୋଲ୍ଡ କଲା ପରେ ସେଥିରେ ଆଉ ଖୋଲି ହେବନି ତେଲରେ ଯେତେବେଳେ ଛାଣି ହେବ। ଚାଲନ୍ତୁ, ଏମିତି ରୋଲ୍ ହେଇଗଲା। ଏବେ ତାକୁ ବେଟରକୁ ଏମିତି ହାଲକା ରୁଟି ଉପରେ ବି ଆପଣ ବେଟରଟାକୁ ଭଲରେ କଟିଂ କରି ନିଅନ୍ତୁ, ଯାହାଫଳରେ ଆମର ଯେଉଁ ଏଇଠି ସେମିଆଟା ଅଛି, ସେମିଆଟା ଭଲରେ ସେ ଲାଗି ହେଇଯିବ। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ସେମିଆ ତ ସମସ୍ତଙ୍କ ଘରେ ଆଭେଲେବଲ୍ ଥାଉଛି, ବ୍ରେଡ଼୍ କ୍ରମ୍ସ ତ ନଥାଏ। ସେଥିପାଇଁ ଭାଉଜ ଆଜି ଏଥିରେ ସେମିଆର କଟିଂ ଦେଉଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ କଟିଂ ଲାଗିଗଲା। ଚାଲନ୍ତୁ, ଏବେ ଆମେ ତେଲରେ ତାକୁ ଛାଣି ନେବା। ଦେଖୁଛନ୍ତି ଭାଉଜ କେମିତି ଛାଣୁଛନ୍ତି। ବହୁତ ସାରା ଭାଉଜ ଏଠି ତିନିଟା ରୋଲ୍ ପ୍ରିପେୟାର କରୁଛନ୍ତି। ଏମିତି ଦୁଇ ସାଇଡ଼୍ ଦୁଇଟାକୁ ତାକୁ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ତାକୁ ଛାଣନ୍ତୁ ଭଲରେ। ଦେଖନ୍ତୁ, ଆମର ଧୀରେ ଧୀରେ ଏପଟେ ବ୍ରେଡ଼୍କୁ ଏମିତି ହେଇଗଲାଣି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା ମନେ ପକାଇ ଦେଉଛି। ଯଦି ଆପଣ ଏବେ ଯାଏଁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଆପଣ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ନ୍ୟୁ ନ୍ୟୁ ଭିଡ଼ିଓ ମିଳିବା ଦେଖିବାକୁ ମିଳିଯିବ ଏଇଠି। ଆମର ତ ରେଡ଼ି ହେଇଗଲାଣି। ଚାଲନ୍ତୁ, ଆପଣ ବି ଏମିତି ଗୋଟେ ଥର ବନେଇ ଦେଖନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣେଇବା ବିଲକୁଲ ବି ଭୁଲିବେନି। Thank you.